ପରେ ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ପୁଣିଥରେ ସ୍ୱାଗତ। ବର୍ଷ ବର୍ଷ ଧରି ଶୋଷଣ ଅବହେଳିତ ହୋଇଥିବା ଆଦିବାସୀ ଏବେ ବି ସେହି ଅବସ୍ଥାରେ। ଏବେ ଶୋଷଣର ଶିକାର ହୋଇଛନ୍ତି ଛାତ୍ରଛାତ୍ରୀ, ତାହା ବି ଶିକ୍ଷକଙ୍କ ଦ୍ୱାରା। ସରକାର ସମସ୍ତ ଫିସ୍ ଛାଡ଼ କରୁଥିବା ବେଳେ ଜଣକ ପିଛା ଆଦାୟ କରୁଛନ୍ତି 400 ଟଙ୍କା, ତାହା ବି ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ। ଦେଖିବା ରିପୋର୍ଟରୁ। ଫେଲ୍ ମାରିଛି ସରକାରଙ୍କ ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ିବେ ସଭିଏଁ ବଢ଼ିବେର ନାରା ସତେ ଯେମିତି ଏଠି ପ୍ରହସନ ପାଲଟିଛି। ଆମେ କହୁଛୁ ଗଜପତି ଜିଲ୍ଲା ରାୟଗଡ଼ା ଉଚ୍ଚ ବିଦ୍ୟାଳୟର କଥା। ଏଠି ମ୍ୟାଟ୍ରିକ୍ ଫର୍ମ ଫିଲ୍ ଅପ୍ ପାଇଁ ସରକାର 320 ଟଙ୍କା ଧାର୍ଯ୍ୟ କରିଥିବା ବେଳେ ଶିକ୍ଷକ ଏଠି 400 ଟଙ୍କା ଲେଖାଏଁ ଆଦାୟ କରୁଛନ୍ତି। ତେବେ ସରକାର ଆଦିବାସୀଙ୍କ ବିକାଶ ଲାଗି ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଥିବା ବେଳେ ଏଠି ଶିକ୍ଷାକୁ ଦେଉଛନ୍ତି ଅଧିକ ଗୁରୁତ୍ୱ। କାରଣ ଶିକ୍ଷାର ବିକାଶ ହେଲେ ସମାଜରେ ପରିବର୍ତ୍ତନ ଆସିବା ଲକ୍ଷ୍ୟରେ ସରକାର ଛାତ୍ରଛାତ୍ରୀଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। ହେଲେ ସେମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରୁଥିବା ଶିକ୍ଷକ ଏଠି ଶୋଷଣ କରୁଥିବା ଅଭିଯୋଗ ହୋଇଛି। ତେବେ 320 ଟଙ୍କା ବଦଳରେ 400 ଟଙ୍କା ଆଦାୟ କରୁଥିବା କଥାକୁ ମଧ୍ୟ ସ୍ୱୀକାର କରୁଛନ୍ତି ଖୋଦ ଶିକ୍ଷକ। ଦେଖନ୍ତୁ ଏ ବିଜୁଆଲକୁ। ପାଠ ପଢୁଛି, ଫର୍ମ ଫିଲ୍ଅପ୍ କରିବା ପାଇଁ ବୋଲିକି 400 ଟଙ୍କା ମୋତେ ମାଗିଲା। ମାଗିବାରୁ ମୁଁ ନାଇଁରେ ବାବୁ ପଇସା ନାହିଁ, ଆଉ 2-3 ଦିନ ଜଗେ ବୋଲିବାରୁ ବି ଆମର ପୁଅ ଜଗିଲା ନାହିଁ। ହେଲେ ବି ମୁଁ ଯାଇକି ଜଣେ ମାଷ୍ଟର ସହିତ କଥା ହେଲି, ହେଲେ ସନ୍ଧ୍ୟାରେ ହେଲେ ପଠେଇ ଦେବା ବୋଲିକି କହିବାରୁ ମୁଁ ସନ୍ଧ୍ୟାରେ ଜଣଙ୍କ ସହିତ ମାଗିକି ମୁଁ ନେଇକି ଦେଲି। ହେଲେ କାଲି ଭାତ ବାଣ୍ଟୁଥିଲି ସ୍କୁଲରେ, ମୋତେ ଜଣେ ପୁଅ ଆସିକି ଦେଲା ସ୍କୁଲରେ। ସରକାର ସାହାଯ୍ୟ ବୋଲି କହୁଛନ୍ତି ସିନା, ସେଟା କିଛି ଆମର ପାଇଁ ସାହାଯ୍ୟ ନାହିଁ, ଆଉ ମୁଁ ଋଣ କରିବି ଦେଲି। ତେବେ ସମ୍ପର୍କରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ କଥାକୁ ସ୍ୱୀକାର କରି କହିଛନ୍ତି କଟକ ବୋର୍ଡ ଅଫିସ୍ ଯିବା ଆସିବା ପାଇଁ ଅଧିକ ଫିସ୍ ଆଦାୟ କରାଯାଉଛି। ଅନ୍ୟପକ୍ଷରେ ଓବିସି ଓ ଜେନେରାଲ ଛାତ୍ରଛାତ୍ରୀଙ୍କ ପାଇଁ 320 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ଛାଡ଼ ହୋଇଥିବା ବେଳେ ସେ କେମିତି ଆଦାୟ କରିଛନ୍ତି ଏ ବିଷୟରେ ପଚାରିବାରୁ ସେ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ସେଟା ସବୁ ଖର୍ଚ୍ଚ ଏଟିଏମ୍ କାର୍ଡ ଆଣିବା ଡିଆର୍ ଦିଆହବ, ପେନ୍ ସ୍ଲିପ୍ରେ ପିଲା ପିଛା କେତେ ଟଙ୍କା ମନ୍ଦା ହେଉଛି, ସେ ବୋର୍ଡ ସବମିଟ୍ ମାରିଲେ ସବୁ ଆସିବ କ'ଣ ନା ପିଲାଙ୍କର ସବୁ ପିଲାଙ୍କର ନାଇଁ। ଏବେ ଯେଉଁ ପିଲାମାନଙ୍କର ପଇସା ଏକ୍ସଟ୍ରା ରଖିକି ଆପଣ ବୋର୍ଡକୁ ଯାଉଛନ୍ତି ଆଉ ଆଡମିଟ୍ କାର୍ଡ ଆଣିବା ଯାଉଛନ୍ତି, ତ ଆପଣଙ୍କର ସ୍କୁଲ ଫଣ୍ଡରୁ ଖର୍ଚ୍ଚ କରିବା ପାଇଁ କିଛି ପିଲାମାନଙ୍କର ସେ ଏକ୍ସଟ୍ରା ପଇସାରୁ ହିଁ ଆମ ରାୟଗଡ଼ ଉଚ୍ଚ ଇଂରାଜୀ ବିଦ୍ୟାଳୟରେ 10ମ ଶ୍ରେଣୀ ଫର୍ମ ପିଲା ପାଇଁ ସରକାରଙ୍କ ତରଫରୁ 320 ଟଙ୍କା ଧାର୍ଯ୍ୟ ଥିଲା। 320 ଟଙ୍କା ଧାର୍ଯ୍ୟ ଥିବା ସତ୍ତ୍ୱେ ମଧ୍ୟ 400 ଟଙ୍କା ଗୋଟେ ଗୋଟେ ପିଲାଙ୍କ ପାଇଁ ନେଇଛନ୍ତି। ଦାୟିତ୍ୱରେ ଥିବା ଅବହେତ ହେଡ଼ମାଷ୍ଟରଙ୍କୁ କହି ନାହିଁ, ଏ ପଚାରି ନାହିଁ, କିନ୍ତୁ ତା ଦାୟିତ୍ୱରେ ଶିବରାମ ପାଢ଼ୀ ଯିଏ ଦାୟିତ୍ୱରେ ଥିଲେ ଫର୍ମ ପିଲା ଇଏରେ ଦାୟିତ୍ୱରେ ଥିଲେ ସେ ନେଇଛନ୍ତି। ଭିଜୁଆଲରେ ମଧ୍ୟ କହିଛନ୍ତି ହଁ ଆମେ ନେଇଛୁ ତାଙ୍କର 320 ବୋଲି ହଁ କରିଥିଲି। ଜିଲ୍ଲା ଶିକ୍ଷା ବିଭାଗ ଯାଇ ଅଭିଯୋଗ କରିଛୁ, ହଁ ଲିଖିତ ଅଭିଯୋଗ କରିଛୁ। ଆମ ରାୟଗଡ଼ ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ବା ହାଇସ୍କୁଲରେ ଏହିପରି ଭାବରେ ଲୋକମାନଙ୍କଠୁ ମା ଛୋଟ ଛୋଟ ମାନେ 10ମ ଶ୍ରେଣୀ ପାଠ ପଢ଼ୁଥିବା ଲୋକମାନଙ୍କଠୁ ଦିନହୀନ ଦରିଦ୍ର ଲୋକମାନଙ୍କଠୁ ଯେଉଁକି ବାପା ମାଆ ଶିକ୍ଷା ପାଇନଥିବେ ସେମିତି ଲୋକମାନଙ୍କଠୁ ଭୁତେଇକିରି ଆଉ 400 ଟଙ୍କା ହିସାବ ଲାଖରେ 10ମ ଶ୍ରେଣୀ ଫର୍ମ ପୂରଣ ନିମନ୍ତେ ପଇସା ନେଇଛନ୍ତି। ଏଇ ଆମ ଅଗୋଚରକୁ ଆସିଥିଲା, ତ ଆମେ ଶିକ୍ଷା ଜିଲ୍ଲା ଶିକ୍ଷା ଅଧିକାରୀ ପାଖକୁ ଯାଇକି ଆମେ ଲିଖିତ ଭାବରେ ଆଉ ଆମେ ଅଭିଯୋଗ କରିଥିଲୁ। ତେବେ ଏଭଳି ଘଟଣା ବାରମ୍ବାର ଘଟୁଥିଲେ ସୁଦ୍ଧା ବିଭାଗୀୟ କର୍ତ୍ତୃପକ୍ଷ ଏଥିପ୍ରତି ଆଖି ଦୃଷ୍ଟିଆ ପଦକ୍ଷେପ ନେଉନଥିବାରୁ ଘଟଣାର ପୁନରାବୃତ୍ତି ହେବା ସହ ଆଦିବାସୀ ଛାତ୍ରଛାତ୍ରୀ ଶୋଷଣର ଶିକାର ହୋଇଛନ୍ତି। ଗଜପତି ଜିଲ୍ଲାରୁ ନାଗେଶ୍ୱର ମହାପାତ୍ରଙ୍କ ରିପୋର୍ଟ ହେଲା ଝୁଡ଼ିଶା। ରାଶିକାବ୍ୟ କବିତା ସୃଷ୍ଟି କରାଯାଇଥିବା ନନ୍ଦକିଶୋର ବଳଙ୍କ ଜୟନ୍ତୀ 22 ତାରିଖରେ ପାଳନ କରିବା ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ କବିଙ୍କ ଜନ୍ମପୀଠ କୁସୁପୁରକୁ ଆସୁଛନ୍ତି, କିନ୍ତୁ 50 ବର୍ଷ ତଳେ ତତ୍କାଳୀନ କୃଷିମନ୍ତ୍ରୀ ବିନାୟକ ଆଚାର୍ଯ୍ୟ ଶୁଭ ଦେଇଥିବା ପଲ୍ଲୀକବି ଭବନ ଆଜି ବି ଅର୍ଦ୍ଧନିର୍ମିତ।
କବିଙ୍କ ଏତୁଡ଼ିଶାଳା ଶୈଶବ କୈଶୋର ଜୀବନର ସ୍ମୃତି ସାରକୀ ତାଙ୍କ ପୈତୃକ ବାସଭବନ ଏବେ ବି ଅବହେଳିତ ଅବସ୍ଥାରେ ଅଛି। ଦେଖିବା ରିପୋର୍ଟରୁ। ପଲ୍ଲୀବୁଧୁ ଗାଁ ଦାଣ୍ଡ ନଈକୂଳ ଗ୍ରାମ୍ୟ ଜୀବନର ନିଚ୍ଛକ ଚିତ୍ର। ଆମ ସାମାଜିକ ଚଳନୀ, ପୂଜା ପାର୍ବଣ, ହସକାନ୍ଦ, ପିଲାଦିନ ଧୂଳିଘର, ଶସ୍ୟ ଶ୍ୟାମଳରେ ଶସ୍ୟ ଶ୍ୟାମଳିମାରେ ଘେରା ପ୍ରକୃତିର ରୂପ ବିବାହ ଓ ତେଲ ଲୁଣ ଜୀବନର ସରଳ ତରଳ ଚିତ୍ରରେ ପୁରି ଉଠିଥିବା ତାଙ୍କ ସାହିତ୍ୟର ମୂଲ୍ୟାୟନ ପ୍ରତି ସତରେ କ'ଣ ରହିଛି ଏମାନଙ୍କର ଆନ୍ତରିକତା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ସେଦିନର ସେହି ଶିଳାନ୍ୟାସ ଫଳକକୁ ସାଇତି ରଖିଥିବା ଏହି ଦିବ୍ୟାଙ୍ଗ ମଣିଷଟିଏ ଧିକାର କରୁଛି ଆମ ଶାସନ ବ୍ୟବସ୍ଥାକୁ। ମୋ ନାଁ ହେଉଛି ପ୍ରେମାନନ୍ଦ ଜେନା। ଆମର ଏଇ ଗାଁରେ ମୁଁ ପିଲାଟି ଦିନରୁ ଏମିତି ଦେଖୁଛି, ଯଦି ଅଦା ପଡ଼ି ରହିଛି ଆକୁ କୃଷି ମନ୍ତ୍ରୀ ବିନା କାଗଜ 1976 ମସିହାରେ ଶୁଭ ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଘର ହେଉନି। ମଝିରେ ମଝିରେ ଆସୁଛନ୍ତି, କ୍ୟାମେରା ନେଇ ପଳାଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଘର ହୋଇପାରୁନି। ଯାହାଫଳରେ ବନ୍ୟା ବାତ୍ୟା ହେଲେ ଆମେ ବହୁତ ଅସୁବିଧା ହେଉଛୁ, ଆଉ ସ୍କୁଲରେ ଆଶ୍ରୟ ନେଉଛୁ, କିନ୍ତୁ ଏ ଘର ହୋଇପାରୁନି। ଆମେ ଏଇଠି ମୁଁ ଏଇ ସ୍କୁଲରେ ପାଠ ପଢ଼ୁଥିଲି, ପଲ୍ଲୀକୁ ନନ୍ଦକିଶୋର ବିଦ୍ୟା ମନ୍ଦିରରେ। ପିଲାଟି ଦିନରୁ ପଢ଼ି ଉଚ୍ଚ ଶିକ୍ଷା ପାଇ କୌଣସି ଚାକିରି ବାକିରି କିଛି ନ ପାଇବାରୁ ଏଠି ଗୋଟିଏ ଛୋଟ ଦୋକାନ କରି ନିଜର ପେଟ ପରିପୋଷଣ କରୁଛି। ତେବେ କବିଙ୍କ ନାମରେ ଗ୍ରାମରେ ସ୍ଥାପିତ ହୋଇଛି ନନ୍ଦକିଶୋର ବିଦ୍ୟା ମନ୍ଦିର। ଜୟନ୍ତୀ ପାଳନ ପାଇଁ ପିଲାମାନଙ୍କ ଭିତରେ ରହିଛି ଅନେକ ଆଗ୍ରହ, କିନ୍ତୁ କବିଙ୍କ ସ୍ମୃତି ରକ୍ଷା ଦିଗରେ ସରକାର ଏଠି ସମ୍ପୂର୍ଣ୍ଣ ବିଫଳ। ଆଉ ଅଧାକଡ଼ା ପଲ୍ଲୀ କବି ଭବନପଲ୍ଲୀ ଜୀବନ ପ୍ରତି ଉପହାସର ସ୍ମାରକୀ ସାଜିଛି। ପୂଜ୍ୟ ପୂଜା ପ୍ରତି ଆମେ କେତେ ଉଦାସୀନ ସେ କଥା ଏଠି ଚଳଚଳ ଦିଶୁଛି। ଆସନ୍ତା 22 ତାରିଖ ଦିନ ଆମ ବିଦ୍ୟାଳୟରେ ନନ୍ଦକିଶୋର ବଳଙ୍କ ଜନ୍ମଦିବସ ଓ 23 ତାରିଖ ଦିନ ଶିଳ୍ପୀଗୁରୁ ବିମ୍ବାଧର ବର୍ମାଙ୍କ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଆମ ସ୍କୁଲରେ ଛାତ୍ରଛାତ୍ରୀଙ୍କ ମାନଙ୍କ ଦ୍ୱାରା ନୃତ୍ୟ ସଭା ପରିବେଷଣ ହେବ। ଏଇ ଯେଉଁ ଆମ ସ୍କୁଲ ନନ୍ଦକିଶୋର ବଳଙ୍କ ନାମରେ ନାମିତ ଓ ତାଙ୍କର ଘର ଏଇ କୁସୁପୁର ଗ୍ରାମରେ ଅବସ୍ଥିତ। ଏ ସ୍କୁଲରେ ପାଠ ପଢ଼ି ମୁଁ ବହୁତ ଗର୍ବିତ ଅନୁଭବ କରୁଛି, କାରଣ ଏଇଟା ଜଣେ କବିଙ୍କର ସ୍କୁଲ ନାମରେ ଆମ ସ୍କୁଲ ନାମିତ। ନନ୍ଦକିଶୋର ବଳ ଓଡ଼ିଶାର ଜଣେ ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ, କୁସୁପୁର ତାଙ୍କର ଜନ୍ମମାଟି। ପ୍ରତିବର୍ଷ ତାଙ୍କର ଜୟନ୍ତୀ ପାଳନ କରାହେଉଛି ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ଆମର ବିଦ୍ୟାଳୟ ପରିସରରେ। ତାଙ୍କ ନାମରେ ଏଠି ନନ୍ଦକିଶୋର ବିଦ୍ୟାମନ୍ଦିର ବିଦ୍ୟାଳୟ ସ୍ଥାପିତ କରାହେଇଛି। ପ୍ରତିବର୍ଷ ପରି ଏ ବର୍ଷ 22 ତାରିଖ ଡିସେମ୍ବରରେ ପାଳନ କରାଯିବ ତାଙ୍କର ଜୟନ୍ତୀ ମହା ସମାରୋହରେ। ଏଥିରେ ବହୁତ ସାହିତ୍ୟପ୍ରେମୀ, ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ ଏବଂ ସ୍ଥାନୀୟ MLA ଏବଂ ମନ୍ତ୍ରୀ ନେତା ସମସ୍ତେ ଏଠି ଯୋଗଦାନ କରିବେ। ସୁଚାରୁ ରୂପେ ବ୍ୟବସ୍ଥା କରାହେଇଛି, ଆମର ବିଦ୍ୟାଳୟ ପରିସରରେ କବିଙ୍କର ଜୟନ୍ତୀ ପାଳନ କରାଯିବ। ତେବେ ଓଡ଼ିଆ ସାହିତ୍ୟର ଏହି ଯଶସ୍ୱୀ ସାଧକ ତାଙ୍କ ଜୀବନବ୍ୟାପୀ ଲେଖନୀ ଚାଳନ କରି ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରିଛନ୍ତି ସତ, କିନ୍ତୁ ତାଙ୍କ ଜନ୍ମମାଟି କୁସୁପୁର ଗଲେ ଦୁଃଖ ଲାଗିବ ଯେ ଏତେ ମହାନ ଲେଖକଙ୍କ ପ୍ରତି ଆମେ କେତେ ଅନ୍ୟାୟ କରୁଛୁ ସତରେ। କଟକ ଜିଲ୍ଲା ସାଲେପୁରରୁ ସୁବାଶିଷ ବସନ୍ତରାୟଙ୍କ ରିପୋର୍ଟ, ହେଡ୍‌ଲାଇନ୍ସ ଓଡ଼ିଶା। ଗ୍ରାମାଞ୍ଚଳର ବିକାଶ ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବିକାଶ ଏବେ ସୁଦ୍ଧା ଲୋକଙ୍କ ପାଖରେ ପହଞ୍ଚିପାରୁନି। ଦେଖିବା ଗଞ୍ଜାମ ଜିଲ୍ଲା ସରଡ଼ାରୁ ଏହି ରିପୋର୍ଟ। ସ୍ୱାଧୀନତାର 70 ବର୍ଷ ପରେ ବି ଗଞ୍ଜାମ ଜିଲ୍ଲା ସରଡ଼ା ବ୍ଲକ ଅସୁରବନ୍ଧ ପଞ୍ଚାୟତର ରାଜପୁର ଗାଁରେ ଲୋକେ ଦେଖିନାହାନ୍ତି ବିଜୁଳି ଆଲୁଅ। ତେବେ 30 ବର୍ଷ ହେଲା 40 ଆଦିବାସୀ ପରିବାର ଏହି ଗାଁରେ ରହିଆସୁଛନ୍ତି। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଆଲୁଅ କ'ଣ ସେ ଜାଣିନାହାନ୍ତି, ତେବେ ଅନ୍ଧାରରେ ବିତୁଛି ସେମାନଙ୍କ ଜୀବନ। ଶିକ୍ଷା ବ୍ୟବସ୍ଥା କଥା ନ କହିଲେ ଭଲ, ଏବେ ସୁଦ୍ଧା ଅଙ୍ଗନବାଡ଼ି କେନ୍ଦ୍ରଟିଏ ମଧ୍ୟ ନାହିଁ। ତେବେ ଆବାସ ଯୋଜନା ପହଞ୍ଚିଛି, କିନ୍ତୁ ଭଲ ରାସ୍ତାଟିଏ ନଥିବାରୁ ସେମାନଙ୍କ ଘର କାମ ଅଧା ପାନ୍ଥରିଆ ଭାବେ ପଡ଼ି ରହିଛି। ତେବେ ନିଜ ଗାଁକୁ ନିଜେ ହିଁ ରାସ୍ତା ତିଆରି କରିବାକୁ ଲୋକମାନଙ୍କୁ ପଡ଼ୁଛି। ଗାଁରେ ଏକମାତ୍ର ନଳକୂପ ଅଛି, ହେଲେ ସେଥିରୁ ଜଙ୍କ ପାଣି ବାହାରୁଥିବାରୁ ମହିଳାମାନେ 2 କିଲୋମିଟର ପାଦରେ ଚାଲି ଚାଲି ନଦୀ ପାଣିକୁ ପାନୀୟ ରୂପେ ବ୍ୟବହାର କରୁଛନ୍ତି। ଯିବାଆସିବା ପାଇଁ ଫାଷ୍ଟରେ ରାସ୍ତା ନାହିଁ, ବହୁତ ବର୍ଷା ହେଲେ ଚାଲି ହେଉନି କି ସାଇକେଲ ନେଇ ହେଉନି, ଗାଡ଼ି ତ ଚାଳ, ରାସ୍ତା ତ ନାହିଁ। ଆଉ ପିଲାମାନେ ଶିକ୍ଷା ପାଇବା ପାଇଁ ଅସୁବିଧା, ଆମର ଅଙ୍ଗନବାଡ଼ି ନାହିଁ ଆଉ ସ୍କୁଲ ନାହିଁ। ଆଉ ଏଇଠିର ପ୍ରାୟ ପିଲାମାନେ 40-50 ଜଣ ଅଛନ୍ତି, ବାହାରେ ଯାଇକି ଭଡ଼ା ଘର ରଖି ପାଠ ପଢ଼ାଉଛୁ, ଏ ବି ଅସୁବିଧା ଅଛି। ଆଉ ଆମର ପିଇବା ପାଣି ପ୍ରାୟ 2 କିଲୋମିଟର ଯାଇକି ମାଆମାନେ ବୋହି ଆଣୁଛନ୍ତି, ଏ ବି କଷ୍ଟ ହେଉଛି। ସାର୍, ଆମର ଗ୍ରାମରେ ଯଦି ବର୍ଷା ହେଉଛି ବୋଲେ ଆମର 6 ମାସ ପର୍ଯ୍ୟନ୍ତ ରୋଗୀକି
କି ଗର୍ଭବତୀ ମହିଳାମାନଙ୍କୁ ନେବା ପାଇଁ ବହୁତ କଷ୍ଟ ହେଉଛି, କାରଣ କଟିଆ ଜ୍ଞାନିକି ନେଉଛୁ ବା ଆମର ଏହି ଗ୍ରାମରେ ଅନେକ ରାସ୍ତା ଅଭାବ ଯୋଗୁଁ ଚାଲି ଚାଲି ଯିବା ପାଇଁ ଆମକୁ କଷ୍ଟ ହେଉଛି, କାରଣ କାଦୁ ବେଶୀ ପଡ଼ିଥାଏ, ସେଥିପାଇଁ ଆମର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ବହୁତ ରୋଗ ଆକ୍ରାନ୍ତରେ ଆମମାନେ ଫଳି ରହିଛୁ। ତେବେ ଗାଁରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଆଲୁଅ, ଗମନାଗମନ ସବୁକିଛି ବିପର୍ଯ୍ୟାସ୍ତ। ବର୍ଷା ଦିନ ଆସିଲେ ସେମାନଙ୍କ ଅବସ୍ଥା କହିଲେ ନ ସରେ। କାଦୁଅ ରାସ୍ତାରେ ନଦୀ ପାର ହୋଇ ଗର୍ଭବତୀ ମାଆକୁ ଦୋଳା କରି କାନ୍ଧରେ ବୁହାଇ 10 କିଲୋମିଟର ପର୍ଯ୍ୟନ୍ତ ବୋହି ନେବାକୁ ପଡ଼ିଥାଏ। ତେବେ ଗାଁ ଲୋକେ 102-108 ଆମ୍ବୁଲାନ୍ସ ସେବା କେବେ ବି ପାଇନାହାନ୍ତି, ଆଉ ବାରମ୍ବାର ପ୍ରଶାସନିକ ଅଧିକାରୀ ଓ ଲୋକପ୍ରତିନିଧିଙ୍କ ପାଖରେ ଅଭିଯୋଗ କଲେ ମଧ୍ୟ କେହି ଶୁଣିନଥିବା କହିଛନ୍ତି ଗ୍ରାମବାସୀ। ସେ ଆକ୍ଚୁଆଲି ରାଜପୁର ଯେଉଁ ଗାଁଟି କହୁଛନ୍ତି, ସେ ରାଜପୁର ଗାଁଟି ଆକ୍ଚୁଆଲି ଆମେ ବି ଜାଣିନଥିଲୁ, ଆପଣଙ୍କ ଦ୍ୱାରା ଆମେ ଜାଣିପାରିଲୁ। ଆଉ ସେ ଗାଁଟା ଏଇ ଯେଉଁ ଆମର ଏବେ ଚାଲିଛି ସୌଭାଗ୍ୟ ଯୋଜନା ଯେଉଁଟା ଅଛି, ସବୁ ଘରକୁ ବିଜୁଳି ଯୋଡ଼ା ଯୋଜନା ଅଛି, ସେହି ଯୋଜନାରେ ସେ ଗାଁଟିକୁ ଆମେ ଅନ୍ତର୍ଭୁକ୍ତ କରୁଛୁ, ଆଉ ଯଥାଶୀଘ୍ର ସେଇ ଗାଁଟା ଇଲେକ୍ଟ୍ରିଫାଏଡ଼୍ ହୋଇଯିବ, ନିହାତି ହୋଇଯିବ। ଆଉ କ'ଣ ପ୍ରୋବ୍ଲେମ୍ ଅଛି କି ସାର୍? ନାଇଁ ଏବେ କିଛି ପ୍ରୋବ୍ଲେମ୍ ନାହିଁ, ଏବେ ପୁରା ସବୁ ପ୍ରକାର ହୋଇଗଲାଣି, ତା ସେ ଗାଁର ବି ୱାର୍କ ଅର୍ଡ଼ର ହୋଇଯାଇଛି, ଯଥାଶୀଘ୍ର ସେ ଗାଁଟା ହୋଇଯିବ। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନର ନଜର କେବେ ଏମାନଙ୍କ ଉପରେ ପଡ଼ୁଛି। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା। ଏବେ ବି ଅବହେଳିତ ଭଞ୍ଜନଗର ବ୍ଲକ ଡୁମାକୁପା ପଞ୍ଚାୟତର ଗ୍ରାମ ତିଲିକି। ଡୁମାକୁପା ଗ୍ରାମରୁ ତିଲିକିର ଦୂରତା ପ୍ରାୟ 5 କିଲୋମିଟର, 4 କିଲୋମିଟର ରାସ୍ତାର ଅବସ୍ଥା କହିଲେ ନ ସରେ। ତେବେ ସମ୍ପୂର୍ଣ୍ଣ ବିପର୍ଯ୍ୟାସ୍ତ ଅବସ୍ଥାରେ ରହିଛି ଏ ଗାଁଟି, ଦେଖିବା ରିପୋର୍ଟରୁ। ଇଏ ହେଉଛି ଭଞ୍ଜନଗର ବ୍ଲକ ଡୁମାକୁମା ପଞ୍ଚାୟତର ତିଲିକି ଗ୍ରାମ। ଡୁମାକୁପା ଗ୍ରାମରୁ ତିଲିକିର ଦୂରତା ପ୍ରାୟ 5 କିଲୋମିଟର ଦୂର, ଆଉ 4 କିଲୋମିଟର ରାସ୍ତାର ଅବସ୍ଥା କହିଲେ ନ ସରେ। ସମ୍ପୂର୍ଣ୍ଣ ବିପର୍ଯ୍ୟାସ୍ତ ଅବସ୍ଥାରେ ଏହି ରାସ୍ତାଟି ପଡ଼ିରହିଛି, ଆଉ ରାସ୍ତାକୁ ଦେଖିଲେ ଲାଗେ ସତେ ଯେପରି ଏଇଟା ରାସ୍ତା ନୁହେଁ, ଏକ ମରଣ ଯଥା। ଆଉ ସବୁଠାରୁ ଦୁଃଖର ବିଷୟ ଯେ ଗର୍ଭବତୀ ମହିଳା ଓ ରୋଗୀଙ୍କୁ ମେଡିକାଲ ନେବାକୁ ହେଲେ ଏଠି 108 ଆମ୍ବୁଲାନ୍ସ କିମ୍ବା 102 ମମତା ଯୋଜନା ଏଠି ପହଞ୍ଚିପାରେ ନାହିଁ। ରୋଗୀଙ୍କୁ 4 କିଲୋମିଟର ରାସ୍ତା ଖଟିଆ କିମ୍ବା ଦୋଳାରେ ବୋହି ନେବାକୁ ପଡ଼ିଥାଏ। ତେବେ ସମସ୍ୟା କେବଳ ସେତିକି ନୁହେଁ, ଏଠାରେ ଏକ ବିଦ୍ୟାଳୟ ଥିବାବେଳେ 2 ଜଣ ଶିକ୍ଷକଙ୍କ ମନମୁଖୀରେ ଚାଲିଛି ଏହି ବିଦ୍ୟାଳୟ। ନା ଏଠାକୁ ପିଲା ପାଠ ପଢ଼ିବାକୁ ଆସୁଛନ୍ତି, ନା ଶିକ୍ଷକମାନେ ନିଜ କର୍ତ୍ତବ୍ୟ ଠିକ୍ରେ ତୁଲାଉଛନ୍ତି। ଅସୁବିଧା ହେଲେ ସ୍କୁଲରେ ବର୍ତ୍ତମାନ ପାଣିର ବ୍ୟବସ୍ଥା ନାହିଁ, ନଳକୂଅଟା ଜାମ୍ ହୋଇଯାଇଛି, ଆଉ ଗାଁରେ ମଧ୍ୟ 2 ନଳକୂଅରୁ ଗୋଟେ ଖରାପ ହୋଇଛି, ଆଉ ଗୋଟେ ପାଣିରେ ମଇଳା ପାଣି ବାହାରୁଛି, ପାଣି ଜଳ ବହୁତ ଅସୁବିଧା। ହଁ, ଏଇଟା ଆମେ 2017 ଜଣେଇଥିଲୁ ଡିଆଇଙ୍କୁ, ତାପରେ ବିଡ଼ିଓଙ୍କୁ ଜଣେଇଲୁ 2018, ତାପରେ ଜିଲ୍ଲାପାଳଙ୍କୁ ବି ଜଣେଇଛୁ, ଆଉ ଅଫିସକୁ ବି ଯାଇକିରି କହିଛୁ। ସେମାନେ କହିଲେ ତମେ ମଟରଟା କାଢ଼ିଲା ମୁଣ୍ଡଟେ ଲଗେଇଦେବ, କିଏ ତାର କିଛି କହି ପାରୁନା। ବିଶେଷ ସମସ୍ୟା ସାର୍ ତ ଦେଖୁଛନ୍ତି, ରାସ୍ତା ମେନ୍ ହେଉଛି ରାସ୍ତାଘାଟ। ଆମର ତ ଆପଣ ଆସିଥିବେ ସାର୍, ଦେଖୁଥିବେ ରାସ୍ତାଘାଟ କେଉଁ ପ୍ରକାର ପରିସ୍ଥିତି। ଏମିତିକି ଆମେ ମେଡ଼ିକାଲ ସୁବିଧା ହେଲେ ଭଲ ଭାବରେ ଷ୍ଟେଟମେଣ୍ଟ ହୋଇପାରୁ ସାର୍, ଆପଣ ଦେଖିଥିବେ ପେସେଣ୍ଟ ସାର୍। ଆପଣ ତ ଦେଖୁଥିବେ ଗୋଟେ ଟେମ୍ପୁଟେ ମଧ୍ୟ ଆମ ଗାଁକୁ ହେଲେ ଆସିପାରୁନଥି, ଆପଣ ଦେଖିଛନ୍ତି ନା? ବୋଲେ ଖଟରେ ବୁହା ହେଇକି ଡେଲିଭରି ପେସେଣ୍ଟ, ଯେମିତିକି ଝାଡ଼ା ସିରିୟସ୍ ପେସେଣ୍ଟ, ଏମିତି ଖଟରେ ବୁହା ହେଉଛି ସାର୍। ତେବେ ସବୁଠାରୁ ବଡ଼ ସମସ୍ୟା ହେଲା ଏଠାରେ ସ୍ୱଚ୍ଛ ପାନୀୟ ଜଳର ଘୋର ଅଭାବ। ଗାଁରେ ନା ଅଛି ନଳକୂଅ, ନା ଅଛି ବୋରୱେଲ୍। ତେବେ ଦୀର୍ଘ ଦିନ ତଳେ ଏକ ବୋରୱେଲ୍ ନିର୍ମାଣ କରାଯାଇଥିଲେ ମଧ୍ୟ ତାହା ଏବେ ଅଚଳ ଅବସ୍ଥାରେ ପଡ଼ିରହିଛି, ଫଳରେ ଲୋକେ ଏକ ଝରଣା ଉପରେ ନିର୍ଭର କରନ୍ତି, ଆଉ ପଶୁପକ୍ଷୀଠାରୁ ଆରମ୍ଭ କରି ସମସ୍ତେ ସେହି ପାଣିକୁ ବ୍ୟବହାର କରୁଥିବାରୁ ସେହି ପାଣିକୁ ପିଇ ଜଣ୍ଡିସ୍ ପରି ମାରାତ୍ମକ ରୋଗରେ ପୀଡ଼ିତ ହୋଇ ମୃତ୍ୟୁ ମୁଖରେ ପଡ଼ୁଥିବା ମଧ୍ୟ ଦେଖିବାକୁ ମିଳିଛି। ଆଉ ପାଣି ନାଳିଆର ଝରଣା ପାଣି ଆସିଲେ ଆକା ନାଳିଆରୁ ଛେଦେଇ ଛେଦେଇ ନେଇ ଖାଉଛୁ, ସେଇ ପାଣି ଆକା ଫୁଟେଇକି ପିଲାମାନେ ଶୁଆକୁ ଦେଉଛୁ। ଆଉ ରାସ୍ତାଘାଟ ହେଲେ ବେଶୀ ଅସୁବିଧା ହେଉଛି, ଆଉ ଜ୍ୱର ନୂଆର ହେଲା, ଆଜି ଝିଅ ବୋଉ ଡେଲିଭରି ହେଲେ ଭାର କରିକି ଭଇଙ୍କି ଧରିକି ଯାଉଛୁ, ଆମ୍ବୁଲାନ୍ସ ଆସିବାର ନାହିଁ, କୋର୍ଟ ଆସିବାର ନାହିଁ, ଆଉ ପର ଜାଗାରେ ତ ଅଛୁ, ବେଶୀ ଅସୁବିଧାରେ ଚଳୁଛୁ, ଆମର ଜାଗା ବାଡ଼ି କିଛି ନାହିଁ। ଆମେ ଷ୍ଟେପ୍ ନେଇକି ଇମିଡ଼ିଏଟଲି ରିପେୟାର କରିଦେବୁ, ତା ସହିତ ସ୍କୁଲ ଭିତରେ ଯେଉଁ ଅଛି ସେଇଟାକୁ ବି ଆମେ ଫଙ୍କସନାଲ୍ କରିଦେବୁ, ୱିଦିନ୍ 7 ଡେଜ୍ କରିଦେବୁ। ଆଉ ଯାହା ଅନ୍ୟ ପ୍ରୋବ୍ଲେମ୍ ଅଛି ତାକୁ ଆମେ ଧୀରେ ଧୀରେ ସବୁ ସଲ୍ଭ କରିବୁ। ରାସ୍ତା ତ ବହୁତ ଡିଷ୍ଟାନ୍ସ ଅଛି, 4-5 କିଲୋମିଟର ଅଛି, ତାକୁ ଆମେ ନରେଗାରେ ଫାର୍ଷ୍ଟ ରୋଡ଼ ଫର୍ମେସନ୍ କରିବୁ, ତାପରେ ସେଟା ଅଦର ସ୍କିମ୍ରେ ଡେଭଲପ୍ କରିଛି। ତେବେ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଛି ତିଲିକି ଗ୍ରାମ। ଦେଖିବାକୁ ବାକି ରହିଲା କେବେ ଉଠୁଛନ୍ତି ଚିର ନିଦ୍ରାରେ ଶୋଇଥିବା ବାବୁମାନେ। ଭଞ୍ଜନଗରରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା।
ମାଡ଼ି ଆସୁଛି ଝାଡ଼। ଉତ୍ତର ଓଡ଼ିଶା ପରେ ଏବେ ଦକ୍ଷିଣ ଓଡ଼ିଶାରେ ସର୍ବନିମ୍ନ ପାରଦ ଗୋଟିଏ ଡିଗ୍ରୀ ଲେଖାଏଁ କମୁଛି। ଫୁଲବାଣୀରେ ରାତିର ତାପମାତ୍ରା ଲଗାତାର ଭାବେ ହ୍ରାସ ପାଉଥିବାରୁ ସମ୍ପୂର୍ଣ୍ଣ ଜିଲ୍ଲା ଏବେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଗତ 24 ଘଣ୍ଟା ମଧ୍ୟରେ ଫୁଲବାଣୀର ତାପମାତ୍ରା 2 ଡିଗ୍ରୀ ହ୍ରାସ ପାଇଛି। ଗତକାଲି ରାତିରେ ଏଠାରେ 7 ଡିଗ୍ରୀ ରେକର୍ଡ କରାଯାଇଥିଲା। କନ୍ଧମାଳ ବି ପାରଦ 8.5 ଡିଗ୍ରୀ ରହିଛି। ଭୋର ସମୟରେ ପ୍ରବଳ ଥଣ୍ଡା ସହ କୁହୁଡ଼ି ଜାରି ରହିଥିବାରୁ ଜିଲ୍ଲାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଉପକୂଳ ଓଡ଼ିଶା ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବନିମ୍ନ ପାରଦ ହାରାହାରି 3 ଡିଗ୍ରୀ କମ୍ ରହିଛି। ଏ ସମୟରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଯାଜପୁର, ଜଗତସିଂହପୁର, ପୁରୀ ଜିଲ୍ଲାରେ ରାତିର ତାପମାତ୍ରା ଯେତିକି ରହିବା କଥା ତାଠାରୁ 1.6-3 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହୁଥିବା ଦେଖିବାକୁ ମିଳିଛି। ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ରାତିର ପାରଦ 3.1-5 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିଛି। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 3-4 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରା ହାରାହାରିଠାରୁ 2-3 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିବ। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ନ କରନ୍ତୁ ଆମ ୱେବସାଇଟ୍ www.headlinesodisha.com ରେ ରହୁଛୁ। ନମସ୍କାର।